ଆପଣ ଯଦି ସୁଭଦ୍ରାର ଅପକମିଂ ଡେଟ୍ ଜାଣିବାକୁ ଚାହୁଁଛନ୍ତି କେବେ ଆପ୍ଲାଏ ହେବ ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ଆପଣମାନେ ଜାଣିଥିବେ କି ସୁଭଦ୍ରାର ଯେଉଁ ତୃତୀୟ କିସ୍ତିଟି ସମସ୍ତଙ୍କୁ ମିଳିସାରିଛି। ତ ନିଶ୍ଚିତ ଭାବରେ ସୁଭଦ୍ରାର ଯେଉଁ ରହିଲା ଅପଡ଼େଟ୍, ଯେଉଁ ସୁଭଦ୍ରା ଆପ୍ଲାଏ ପାଇଁ, ତ କେମିତି କ'ଣ ଆପ୍ଲାଏର ଡେଟ୍ କେବେ ବାହାରିବ, ତ ମୁଁ ଏଇଠି ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣ ହେଉଛି ସୁଭଦ୍ରାର ଯଦି ଆପଣଙ୍କର ଆପ୍ରୁଭ୍ ହେଇନି ତ କେମିତି ଆପ୍ରୁଭ୍ ହେବ ତା ବିଷୟରେ ମୁଁ ଆପଣଙ୍କୁ କିଛି କହିଦେବି। ଯଦି ଆପଣ ସୁଭଦ୍ରାର ଯେଉଁ ଆପ୍ଲାଏ କରିଛନ୍ତି ଏ ପର୍ଯ୍ୟନ୍ତ ଆପ୍ରୁଭ୍ ହୋଇନାହିଁ ତାହେଲେ ଆପଣ ଏଇଠି ଲଗ୍ଇନ୍ କରିକିରି ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଏଇଠି ଆପଣ ହେଉଛି ଆସିଯିବେ, ଏଇଠି ଆପଣଙ୍କର ଯେଉଁ ଆଧାର ନମ୍ବରଟି ଏଇଠି ଫିଲ୍ କରିବେ। ଆଧାର ନମ୍ବରଟି ଫିଲ୍ କରିସାରିଲା ପରେ ଏଇଠି ଗେଟ୍ ଓଟିପିରେ କ୍ଲିକ୍ କରିବେ। ତାପରେ ଏଇଠି ଓଟିପିଟି ଆପଣ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ କିଛି ଏଇଭଳି ପେଜ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ପ୍ରୋଫାଇଲ୍ଟି, ଆପଣଙ୍କ ନାମ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଡିଟେଲ୍ ଅଛି। ତଳକୁ ଆସିଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ସ୍ଥିତି ଯେଉଁ ଅଛି ଏଇଠି ଅଣ୍ଡର ପ୍ରୋସେସ୍ ଆପଣଙ୍କର ଶୋ କରୁଛି। ତ ଏଇଟା ହେଉଛି ଆପଣ କେମିତି ଆପଣ କାହାକୁ କହିବେ, କ'ଣ କଲେ ଏଇଟା ଆପ୍ରୁଭ୍ ହେବ। ଏତେ ଦିନ ହେଲା ଆପ୍ଲାଏ କରିଛନ୍ତି ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି, ତ ଏଇଟା ମୁଁ ଆପଣଙ୍କୁ ଜଣାଇବି। ଆପଣ ସିଧାସଳଖ ବ୍ୟାକ୍ କରିଦେବେ। ବ୍ୟାକ୍କୁ ଆସିଲା ପରେ ଆପଣ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଲା ପରେ ଏଇଠି ଦେଖିପାରୁଥିବେ ଅଭିଯୋଗରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆଧାର ନମ୍ବରଟି ଆପଣଙ୍କର ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଇଠି ସିଧା କ୍ୟାପଚର୍ଟି ଆପଣ ଦେଇଦେବେ। କ୍ୟାପଚର୍ଟି ଦେଇସାରିଲା ପରେ ଏଇଠି ବ୍ଲୁ ଟିକ୍ କ୍ଲିକ୍ କରିକି ଓଟିପିରେ କ୍ଲିକ୍ କରିବେ। ଓଟିପିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ଓଟିପି ଯାଇଥିବ। ସେ ଓଟିପିଟି ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଯାଞ୍ଚ କରନ୍ତୁରେ ଏଇଠି କ୍ଲିକ୍ କରିବେ। କରିସାରିଲା ପରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣଙ୍କର ଯେଉଁ ଅଭିଯୋଗ ଦାଖଲ କରିବା, ଅଭିଯୋଗ ସ୍ଥିତି ଯାଞ୍ଚ କରିବା, ଏଇ ଦୁଇଟା ଭିତରୁ ଆପଣ ଯଦି ଦାଖଲ କରିନାହାନ୍ତି ତ ଦାଖଲ କରିଦିଅନ୍ତୁ। ଆଉ ଯଦି ଦାଖଲ କରିସାରିଛନ୍ତି ତାହେଲେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଆପଣଙ୍କ ସାମ୍ନାକୁ ଆସିଯିବ। ତ ଏଇଠି ଦେଖିପାରୁଥିବେ ଆପଣଙ୍କର ଅଭିଯୋଗଟି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଯେତେ ପର୍ଯ୍ୟନ୍ତ ଏଇଟା ଆପ୍ରୁଭ୍ ହୋଇନାହିଁ ସେତେ ପର୍ଯ୍ୟନ୍ତ ଆପଣ ସୁଭଦ୍ରା ପଇସା ପାଇପାରିବେ ନାହିଁ। ଆପଣ ଚାହିଁବେ ଯଦି ଅଭିଯୋଗ ଦାଖଲ ଥରେ ହିଁ କରିପାରିବେ, ତାପରେ ଆପଣ ଅନ୍ୟମାନଙ୍କର ଏଇଠି ସପକ୍ଷରେ ଦାଖଲ କରିପାରିବେ। ତ ଏହା ଥିଲା ହେଉଛି ସୁଭଦ୍ରାର ଯେଉଁ ଆପଣଙ୍କ ଷ୍ଟାଟସ୍ ଆପ୍ଲିକେସନ୍ କେମିତି ଆପ୍ରୁଭ୍ ହେବ ତା'ର ପ୍ରୋସିଡ୍ୟୁର। ତ ଏବେ ଦେଖିବା ଆମେ ଅପକମିଂ ଡେଟ୍ କେବେ ଆସୁଛି। ତ ନିଶ୍ଚିତ ଭାବରେ କାହାର କିଛି ଅପଡ଼େଟ୍ ନାହିଁ। ପ୍ରଭାତୀ ପରିଡ଼ା ଯେ କହିଛନ୍ତି କି ସୁଭଦ୍ରାର ଅପକମିଂ ଡେଟ୍ ହେଉଛି ଏଇ ଦିନ ସମସ୍ତେ ଆପ୍ଲାଏ କରିପାରିବେ, ବଟ୍ ଏପର୍ଯ୍ୟନ୍ତ କିଛି ଆପ୍ଲାଏର ଡେଟ୍ ଆସିନାହିଁ। ତ ଆମେ ସିଧାସଳଖ ଗୁଗୁଲରେ ସର୍ଚ୍ଚ କରିବା ସୁଭଦ୍ରାର ଯେଉଁ ଲେଟେଷ୍ଟ ଡେଟ୍, ମାନେ ଯେଉଁ ଆପ୍ଲିକେସନ୍ ଯେଉଁ ଆପ୍ଲାଏ ହେବ ତା'ର ଡେଟ୍ଟି କେବେ ବାହାରୁଛି। ଦେଖିପାରୁଥିବେ କିଛି ଅପକମିଂ ଡେଟ୍ ଏଇଠି ମୁଁ କ୍ଲିକ୍ କରିକି ସର୍ଚ୍ଚ କରୁଛି। ସର୍ଚ୍ଚ କରିଦେଲା ପରେ ଏଇଠି ଦେଖନ୍ତୁ କିଛି ଏଇ ଟାଇପ୍ର ଆସୁଛି। ଏହା ହେଉଛି ପ୍ରିଭିୟସ୍ର ଯେଉଁ ଡେଟ୍ଟା ସେଇଟା ଆସିଗଲା। ତ ସେମିତି କିଛି ଅପଡ଼େଟ୍ ଗୁଗୁଲରେ ହୋଇନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ନିଶ୍ଚିତ ଭାବରେ ସୁଭଦ୍ରାର ଯେବେ ବି ଅପକମିଂ ଡେଟ୍ ଆସିବ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡ଼ିଓ ବନେଇବି। ଆଉ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକି ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି ବହୁତ ବହୁତ ଧନ୍ୟବାଦ।